ଅଦରକାରୀ ସ୍କୁଟରରୁ ପାୱା ତିଲକ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା, କିନ୍ତୁ ଏକଥାକୁ ସମ୍ଭବ କରି ଦେଖାଇଛନ୍ତି ଜଣେ ଚାଷୀ ପୁଅ ଭାସ୍କର ମହାରଣା। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ମନୁଷ୍ୟକୁ ଉଚ୍ଚତମ ଶିଖରରେ ପହଞ୍ଚାଇଥାଏ, ଆଉ ଏହି ଉକ୍ତିକୁ ସଫଳ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଣ୍ଟିଗଡ଼ିଆ ଗ୍ରାମର ଭାସ୍କର ମହାରଣା। ଭାସ୍କର ଜଣେ ଚାଷୀ ହୋଇଥିବା ବେଳେ ତାଙ୍କର ଏକ କମରଶାଳ ରହିଛି। ଲକଡାଉନ ଯୋଗୁଁ ଭାସ୍କର ଘରେ ବସି କିଛି ନୂଆ ଉଦ୍ଭାବନ ନେଇ ଚିନ୍ତା କରିଥିଲେ। ଏଭଳି ସ୍ଥିତିରେ ଘରେ ଥିବା ଏକ ଅଦରକାରୀ ସ୍କୁଟର ଇଞ୍ଜିନ ଓ ନିଜର କାରିଗରୀ ଜ୍ଞାନକୁ ଖଟାଇ ଭାସ୍କର ତିଆରି କଲେ ପାୱାର ଟିଲର। ନିଜସ୍ୱ ଜ୍ଞାନ କୌଶଳରେ ଭାସ୍କର ସମ୍ପୂର୍ଣ୍ଣ ଭାବେ ଦେଶୀ ପ୍ରକ୍ରିୟାରେ ଏମିତି ପାୱାର ଟିଲର ତିଆରି କରିଛନ୍ତି, ଆଉ ତାଙ୍କୁ ଏହି ଯନ୍ତ୍ରପାତି ତିଆରି କରିବାରେ ତାଙ୍କ ପୁଅ ସହଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏ ପାୱାର ଟିଲରକୁ ତିଆରି କରିବା ପାଇଁ ତାଙ୍କୁ ପାଖାପାଖି 2 ମାସ ସମୟ ଲାଗିଥିଲା, ଆଉ ମାତ୍ର 2 ମାସ ମଧ୍ୟରେ ତିଆରି ହୋଇଗଲା ପାୱାର ଟିଲର। ସ୍କୁଟର ଇଞ୍ଜିନ ଆଉ ରାଜଦୂତର ହ୍ୟାଣ୍ଡେଲ, ବୁଲେ ଯୋଉ ଚକାରେ ତାର ଯୋଉ ଡିସ୍, ଆଉ ସବୁ କବାଡ଼ିଆ କବାଡ଼ିଆ ପ୍ରାୟ ଅବ୍ୟବହୃତ ଜିନିଷ ଯୋଉଟା ଫିଙ୍ଗି ଦିଆ ହେଇଥିଲା କବାଡ଼ିଆକୁ, ସେଇ ସବୁ ଜିନିଷ ବ୍ୟବହାର ହେଇକି ସେଥିରେ ତିଆରି ହେଇଛି। ସେ ଉନ୍ନତ ହେଇପାରିବ ଯେ ମୋ ଟେକ୍ନୋଲୋଜି ଯେତିକି ମୁଁ ସେତିକି କରିଛି, ଯଦି ସରକାରଙ୍କର ପ୍ରୋତ୍ସାହନ ଆସେ ଆହୁରି ସେଥିରେ ଉନ୍ନତମାନର ଖଞ୍ଜା ଯାଇପାରିବ ଯନ୍ତ୍ରପାତି। ଆସିକି ଦେଖୁଛନ୍ତି, ଭଲ କହୁଛନ୍ତି, ସବୁଆଡ଼େ ତ ଗଲାଣି ତାର ଟିଭିର ମୋବାଇଲ ଖବରକାଗଜ ସବୁ, ତାର ଟିକେ ଅସୁବିଧା ହେଉଛି, ଟିକେ ପଇସା ତ ସର୍ଟ ହେଉଛି ନା, ଆଉ ସେ ଆଉ କ'ଣ କରିବ, ଅଭାବରେ କରିବ ଲୋକ ତ, ଆଉ ପଇସା ସେ ଏତେ କେଉଁଠୁ ଆଣିବ, ସେ ତଥାପି ତା ପାରିପର୍ଯ୍ୟନ୍ତ ଧ୍ୟାନ କରିକି ଯାହା କିଛି କରି। ବିଶେଷ କରି ଏଥିରେ ରାଜଦୂତ ମୋଟର ସାଇକେଲ ହ୍ୟାଣ୍ଡେଲ, ମୋଟର ସାଇକେଲ ଚେନ୍, ବୋଲେରୋ ଡିସ୍, କବାଡ଼ିଆ ଏଙ୍ଗଲ ଓ ଲଙ୍କଳ 2ଟିକୁ ବ୍ୟବହାର କରି ଏହି ପାୱାର ଟିଲରକୁ ପ୍ରସ୍ତୁତ କରାଯାଇଛି। ତେବେ ଏହି ପାୱାର ଟିଲର ଦ୍ୱାରା ଖରା ଓ ବର୍ଷା ଦିନରେ ବିଲରେ ହଳ କରାଯାଇପାରୁଛି। ଯଦିଓ କାଦୁଅରେ ହଳ କରିବା ପାଇଁ ଟିକେ କଷ୍ଟ ହେଉଛି, ତଥାପି ଏଥିରେ ବେଶ ସୁଚାରୁ ରୂପେ ହଳ କରିହେଉଛି। ଆଉ ଭାସ୍କରଙ୍କ ଏପରି ଉଦ୍ଭାବନକୁ ନେଇ ସ୍ଥାନୀୟ ତଥା ପୁରା ବାଲେଶ୍ୱର ଜିଲ୍ଲାରେ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ତାଙ୍କ ପରିବାର ଲୋକେ ମଧ୍ୟ ଏନେଇ ବେଶ ଖୁସି ଅଛନ୍ତି। ସେପଟେ ଭାସ୍କର ଏବଂ ତାଙ୍କ ପରିବାର ଲୋକଙ୍କ କହିବା କଥା, ଯେହେତୁ ତାଙ୍କ ଆର୍ଥିକ ସ୍ଥିତି ଏତେଟା ଭଲ ନୁହେଁ, ତେଣୁ ଯଦି ସରକାରୀ ସ୍ତରରେ ତାଙ୍କୁ କିଛି ସହାୟତା ଯୋଗାଇ ଦିଆଯାଆନ୍ତା, ତେବେ ସେ ଆହୁରି ଉନ୍ନତ ମାନର ମେସିନ ତିଆରି କରିପାରନ୍ତେ। ଭଲ ହଳ କରୁଛି, ସେ କାଦ ହଳକୁ ଟିକେ ପ୍ରେସର ହେଉଛି, ଶୁଖିଲା ହଳକୁ ଠିକ ହେଉଛି, ସେ ଟିକେ ଆମକୁ ସହଯୋଗ କଲେ ଆଉ ଟିକେ ଉନ୍ନତି ଆମେ କରନ୍ତୁ, ବହୁତ ଖୁସି। ପଇସା ପତ୍ର ଯାହା ବି ହେଉଛି ଦୋକାନଟାରୁ ନିଜ ମଜୁରାଣୀ ମେଣ୍ଟୁ ନାହିଁ, ଆଉ ତା ଭିତରେ ସେ ଏଇ ଯେଉଁ ମେସିନ୍ ସବୁ କିଛି ପଇସା ତ ଦରକାର ନିହାତି ଆବଶ୍ୟକ ନା, ସେଇଟା ସରକାରଙ୍କୁ ଯଦି ଅନୁରୋଧ କରାଯାଉଛି, ଯଦି କିଛି ସାହାଯ୍ୟ ଆକାରରେ ତାଙ୍କୁ କିଛି ମିଳନ୍ତା, ସେ ବି ଆହୁରି ନୂଆ ନୂଆ ମେସିନ୍ ତିଆରି କରିପାରନ୍ତେ। ଦୃଢ଼ ଇଚ୍ଛାଶକ୍ତି ଭାସ୍କରଙ୍କୁ ଆଗକୁ ଯିବାରେ ପ୍ରେରଣା ଯୋଗାଇଛି। ତେବେ ଭାସ୍କରଙ୍କ କହିବା କଥା, ଆମର 2 ହାତ ହେଉଛି ଜଗନ୍ନାଥ, ତେଣୁ ଆମେ ଚାହିଁଲେ ମାଟି ତଳୁ ସୁନା କାଢ଼ିପାରିବା, ଚାହିଁଲେ ଆକାଶରେ ଉଡ଼ାଜାହାଜ ଉଡ଼େଇ ପାରିବା। ତେଣୁ ଏହି କଥାକୁ ଅନୁସରଣ କରି ଭାସ୍କର ଆଜି ନିଜ କାର୍ଯ୍ୟରେ ସଫଳ ହୋଇ ଦେଖାଇଛନ୍ତି। ଆବଶ୍ୟକତାରୁ ଉଦ୍ଭାବନ, ଏହି ଉକ୍ତିକୁ ଶତ ପ୍ରତିଶତ ସତ କରି ଦେଖାଇଛନ୍ତି ଖଇରା କଣ୍ଟିଗଡ଼ିଆ ଗ୍ରାମର ଭାସ୍କର ମହାରଣା। ତେବେ ସେ ଅବହେଳିତ ସ୍କୁଟର ଇଞ୍ଜିନ ଥିବା ଯେଉଁ ସେ ସ୍କୁଟର ଇଞ୍ଜିନରୁ ତିଆରି କରିଛନ୍ତି ଗୋଟିଏ ପାୱାର ଟିଲର, ଯାହାକୁ ନେଇ ଏହି ସାରା ଅଞ୍ଚଳରେ ତାଙ୍କରି ବିଷୟର ଚର୍ଚ୍ଚା ଲାଗି ରହିଛି। ତେବେ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ସେ ଆହୁରି ଏହି ପାୱାର ଟିଲରକୁ ଉନ୍ନତ ଧରଣର କରିପାରିବେ ବୋଲି ଆଶା ରଖିଛନ୍ତି। ସୋରରୁ ସଞ୍ଜୟ କୁମାର ମହାଳିକ ରିପୋର୍ଟ, ଦ ଅର୍ଗସ୍ ଟିମ୍।